କେବେ କାହାକୁ ଗୁଡ୍ ବାଏ କହିଛ, କିନ୍ତୁ ତୁମ ମନ ଭିତରୁ ଚାହୁଁଥିଲା ଯେ ଯାଅନି, ଆଉ ଟିକେ ରୁହ। ମୁହଁରେ ହସ ଥିଲା, କିନ୍ତୁ ଆଖି ଭିତରେ ଲୁହ। ଆଉ ଶେଷରେ କେବଳ ଏତିକି କହିପାରିଲ, ଟେକ୍ କେୟାର, ଗୁଡ୍ ବାଏ। ଆମେ ଭାବୁଥାଉ ଗୁଡ୍ ବାଏ ମାନେ କେବଳ ଜଣେ ଲୋକ ଆମ ଜୀବନରୁ ଚାଲିଯିବା। କିନ୍ତୁ ସତ କଥା ହେଉଛି, କିଛି ଗୁଡ୍ ବାଏ ଆମ ଜୀବନର ସବୁଠୁ ବଡ଼ ଯନ୍ତ୍ରଣା ହେଇ ରହିଯାଏ। ନମସ୍କାର, ଆଜି ମୁଁ ତୁମକୁ ଗୁଡ୍ ବାଏ ବିଷୟରେ କହିବି। ଏହି ଗୁଡ୍ ବାଏ କେବଳ ବ୍ରେକଅପ୍ର ନୁହେଁ। ଏହା ଜଣେ ଫ୍ରେଣ୍ଡ ପାଇଁ ହେଇପାରେ, ଜଣେ କ୍ଲୋଜ୍ ପର୍ସନ୍ ପାଇଁ ହେଇପାରେ କିମ୍ବା ଏମିତି ଜଣେ ଲୋକ ପାଇଁ ଯାହା ଦିନେ ଆମ ଜୀବନର ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍ ଥିଲା। ହୁଏତ ଆଜି ତୁମ ଜୀବନରେ ବି ଏମିତି ଜଣେ ଅଛନ୍ତି, ଯାହାଙ୍କ ସହିତ ଏବେ ଆଉ କଥା ହୁଏନି, କିନ୍ତୁ ତାଙ୍କର କଥା ମନେ ପଡ଼ିଲେ ଆଜି ବି ମନ ଟିକେ ଭାରି ହେଇଯାଏ। ଯଦି ଏମିତି, ତାହେଲେ ଏହି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଶୁଣ। ଜାଣିଛ, ଗୁଡ୍ ବାଏ ଶବ୍ଦଟା ନା ବହୁତ ଛୋଟ, କିନ୍ତୁ ଏହା ଭିତରେ କେତେ କଥା ଲୁଚିଥାଏ। ତୋ ସହିତ କଟେଇଥିବା ସମୟକୁ ମିସ୍ କରିବି। ହୁଏତ ଆଜି ଆମର ପୂର୍ବ ଭଳି କଥା ହେବନି, ହୁଏତ ଆଉ ତୋତେ ଦେଖିପାରିବିନି। ଏସବୁ କଥା ଆମେ କେବଳ କହୁ ଗୁଡ୍ ବାଏ, ଟେକ୍ କେୟାର। କାହିଁକି? କାରଣ କେବେ କେବେ ଆମ ମନରେ ଥିବା ସବୁ କଥା ମୁହଁରେ କହିବା ସମ୍ଭବ ହୁଏନି। ଆଉ କେତେବେଳେ ଆମେ ଜାଣିଥାଉ ଯେ ସେ ଲୋକଟାକୁ ଆଉ ଧରି ରଖିହେବନି, ସେଥିପାଇଁ ମନ କାନ୍ଦୁଥିଲେ ବି ତାକୁ ଯିବାକୁ ଦେବାକୁ ପଡ଼େ। ଟିକେ ଭାବ, ଦିନେ ଜଣେ ଲୋକ ଆମ ଜୀବନରେ ଆସେ। ପ୍ରଥମେ ଆମେ ତାକୁ ଭଲରେ ଜାଣିନଥାଉ। ପରେ ଧୀରେ ଧୀରେ ଫ୍ରେଣ୍ଡସିପ୍ ହୁଏ। ପ୍ରତିଦିନ କଥା, ଛୋଟ ଛୋଟ ମଜା, ଏକାଠି ହସିବା, ଦୁଃଖ ହେଲେ ପରସ୍ପରକୁ କହିବା। ଆଉ ଜାଣି ହୁଏନି କେତେବେଳେ ସେ ଲୋକଟା ଆମ ରୁଟିନରେ ଗୋଟେ ଅଂଶ ହେଇଯାଏ। ତାର ମେସେଜ ଆସିଲେ ମନ ଖୁସି ହେଇଯାଏ, ତାର ଫୋନ୍ ନ ଆସିଲେ ଭାବନା ଆସିଯାଏ। ଆମେ ଭାବୁ ଏ ଲୋକଟା ତ ସବୁବେଳେ ମୋ ସହିତ ରହିବ। କିନ୍ତୁ ଜୀବନ ସବୁବେଳେ ଆମର ଭାବନା ଅନୁସାରେ ଚାଲେନି। କେବେ କେବେ କୌଣସି ଫାଇଟିଂ ହୁଏନି, କୌଣସି ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ହୁଏନି, କେବଳ ଦୂରତା ବଢ଼ିଯାଏ। ପୂର୍ବରୁ ଘଣ୍ଟା ଘଣ୍ଟା କଥା ହେଉଥିଲା, ଏବେ ହାଇ ମଧ୍ୟ ନାହିଁ। ପୂର୍ବରୁ ତୁମେ କିଛି କହିଲେ ସେ ଶୁଣୁଥିଲା, ଏବେ ତୁମ ମେସେଜ ସିନ୍ ହେଇ ରିପ୍ଲାଏ ଆସେନି। ପ୍ରଥମେ ଆମେ ଅପେକ୍ଷା କରୁ, ପରେ ନିଜେ ମେସେଜ କରୁ, ପୁଣି ଅପେକ୍ଷା କରୁ। ତାପରେ ଦିନେ ବୁଝିଯାଉ ମୁଁ ଏକା ହିଁ ଏହି ସମ୍ପର୍କକୁ ଧରି ରଖିଛି। ଆଉ ସେହି ମୋମେଣ୍ଟ ବହୁତ କଷ୍ଟ ଦିଏ। କିନ୍ତୁ ଜାଣିଛ, ସବୁଠୁ କଷ୍ଟର ଗୁଡ୍ ବାଏ କ'ଣ? ଯେତେବେଳେ ସେ ଲୋକ ଆମ ସାମ୍ନାରୁ ଚାଲିଯାଏ, ସେଇଟା ନୁହେଁ। ସବୁଠୁ କଷ୍ଟର ଗୁଡ୍ ବାଏ ହେଉଛି ଜଣେ ଲୋକ ଆମ ଜୀବନରେ ଥାଇ ବି ଧୀରେ ଧୀରେ ଆମ ପାଇଁ ଅଜଣା ହେଇଯାଏ। ତାର ପ୍ରୋଫାଇଲ୍ ଆମେ ଆଜି ବି ଦେଖୁ, ତାର ଫଟୋ ଦେଖିଲେ ପୁରୁଣା ସ୍ମୃତି ମନେ ପଡ଼େ। କେବେ କେବେ ମନ ହୁଏ ଗୋଟେ ମେସେଜ କରିଦିଏ କି, କିନ୍ତୁ ପୁଣି ନିଜକୁ ଅଟକେଇ ଦେଉ, କାରଣ ଆମେ ଜାଣି ଯାଇଛୁ ସମ୍ପର୍କଟା ଆଉ ପୂର୍ବ ଭଳି ନାହିଁ। ଜଣେ ଲୋକ ହୃଦୟରୁ ଚାଲି ଯାଇପାରେ, ଜଣେ ଲୋକ ଜୀବନରୁ ଚାଲି ଯାଇପାରେ, କିନ୍ତୁ ସ୍ମୃତି ସେ କୁଆଡ଼େ ଯାଏନି। କେବେ ଗୋଟେ ଗୀତ ଶୁଣିଲେ ସେ ଲୋକଟା ମନେ ପଡ଼େ, କେବେ ଗୋଟେ ଜାଗା ଦେଖିଲେ ପୁରୁଣା ଦିନ ମନେ ପଡ଼େ, କେବେ କେହି ସେହିଭଳି ଗୋଟେ କଥା କହିଦେଲେ ହଠାତ୍ ତାର କଥା ମନେ ପଡ଼ିଯାଏ। ଆଉ ଆମେ ଚୁପ୍ ହେଇଯାଉ, ଭାବୁ ସେହି ଦିନ ଗୁଡ଼ିକ କେତେ ଭଲ ଥିଲା। କିନ୍ତୁ ଜୀବନର ପ୍ରକୃତ ସତ୍ୟ ହେଉଛି, ସବୁ ସୁନ୍ଦର ସମୟକୁ ଆମେ ସବୁବେଳେ ସାଙ୍ଗରେ ନେଇପାରିବା ନାହିଁ। କିଛି ସମୟ କେବଳ ସ୍ମୃତି ହେଇ ରହିଯାଏ। ତେଣୁ ଗୁଡ୍ ବାଏକୁ ସବୁବେଳେ ଗୋଟେ। ଶେଷ ବୋଲି ଭାବନି। କେବେ କେବେ ଗୁଡ୍ବାଏ ମାନେ ମୁଁ ତତେ ଆଉ ଧରି ରଖୁନି, ତୁ ତୋ ଜୀବନରେ ଖୁସିରେ ରହ। ଆମେ ଏକାଠି ନ ଥିଲେ ବି ମୁଁ ତୋ ପାଇଁ ଖରାପ ଚାହିଁବି ନାହିଁ। ଏହା ହେଉଛି ମେଚ୍ୟୁରିଟି। କାହାକୁ ଭୁଲିଯିବା ନୁହେଁ, କାହାକୁ ମନେ ରଖି ବି ଆଗକୁ ବଢ଼ିବା, ଏହା ହିଁ ଜୀବନ। ଯଦି ଆଜି ତୁମ ଜୀବନରୁ ବି କେହି ଦୂରେଇ ଯାଇଛନ୍ତି, ତାହେଲେ ନିଜକୁ ଦୋଷ ଦିଅନି। ପ୍ରତିଟି ସମ୍ପର୍କକୁ ଜୀବନର ଶେଷ ପର୍ଯ୍ୟନ୍ତ ଧରି ରଖିବା ଆମର ଦାୟିତ୍ୱ ନୁହେଁ। କେହି ଆସିବେ, କିଛି ସୁନ୍ଦର ସ୍ମୃତି ଦେବେ ଆଉ ଚାଲିଯିବେ, ଆଉ କେହି ଶେଷ ପର୍ଯ୍ୟନ୍ତ ରହିବେ। ଦୁଇ ଜଣଙ୍କ ଭୂମିକା ଅଲଗା। ତେଣୁ ଯିଏ ଚାଲିଗଲା ତା ପାଇଁ ନିଜ ଜୀବନକୁ ଅଟକେଇ ରଖନି। ଦିନେ ତୁମେ ପଛକୁ ଚାହିଁବ ଆଉ ବୁଝିବ, ସେହି ଗୁଡ୍ବାଇ ତୁମ ଜୀବନର ଶେଷ ନଥିଲା। ସେହି ଗୁଡ୍ବାଇ ପରେ ତୁମେ ନିଜକୁ ଆଉ ଭଲ ଭାବରେ ଚିହ୍ନିଥିଲ। ତୁମେ ଶିଖିଥିଲ କାହାକୁ ଭଲ ପାଇବା, କାହାକୁ ଛାଡ଼ିଦେବା, ଆଉ ସବୁଠୁ ବଡ଼ କଥା ନିଜକୁ ହରେଇ ନ ଦେବା। ତେଣୁ ଯିଏ ଚାଲିଗଲା ତାକୁ ଘୃଣା କରନି, ତାକୁ ମନେ ପକାଇ ପ୍ରତିଦିନ କାନ୍ଦନି। କେବଳ ମନେ ମନେ କୁହ, ଧନ୍ୟବାଦ ମୋ ଜୀବନର ଗୋଟେ ସୁନ୍ଦର ଚାପ୍ଟର ହେଇ ରହିଥିବା ପାଇଁ। ଆଉ ଗୁଡ୍ ବାଏ ତୁମ ଜୀବନ ପାଇଁ ଭଲ କିଛି ହିଁ ଚାହେଁ। ଯଦି ଏହି ଭିଡ଼ିଓ ଭିତରେ ତୁମ ନିଜର କୌଣସି ଷ୍ଟୋରି ମନେ ପଡ଼ିଛି, କମେଣ୍ଟରେ ନିଶ୍ଚୟ ଲେଖିବ। ପୁଣି ଗୋଟେ ନୂଆ ଷ୍ଟୋରି ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅ। ଧନ୍ୟବାଦ।